23 ବର୍ଷ ଶାସନର ଆପଣଙ୍କର ଦମ୍ଭ, ମହିଳା ସଶକ୍ତିକରଣର ଅନେକ ଡିଣ୍ଡିମ, ଓଡ଼ିଶାରେ ଆଶାକର୍ମୀମାନଙ୍କର ଆନ୍ଦୋଳନକୁ ମୁଁ ଟିଭି ମାଧ୍ୟମରେ ଦେଖୁଥିଲି, କିଛିଦିନ ପୂର୍ବେ ଅଙ୍ଗନବାଡ଼ି ଦିଦିମାନଙ୍କର ଅପେକ୍ଷା ଆକାଂକ୍ଷାର ଆନ୍ଦୋଳନକୁ ଦେଖୁଥିଲି। ମୁଁ 2-3ଟି ତଥ୍ୟ ଆଗରୁ ବି କହିଛି, ଆଜି ଦୋହରାଇବା ପାଇଁ ଚାହେଁ। ଓଡ଼ିଶାରେ ଯେତେବେଳେ ଛୁଆଟି ଜନ୍ମ ହେଉଛି, 19% ଛୋଟ ଛୁଆ ଜନ୍ମ ବେଳେ ନିର୍ଦ୍ଦିଷ୍ଟ ତାଙ୍କର ଓଜନ ଯେତିକି ରହିବା କଥା ତାଠୁ କମ୍ ଓଜନର ରହୁଛନ୍ତି। 31% ପିଲା ଟିକେ ବଢ଼ିଲା ପରେ ଯେତିକି ଉଚ୍ଚତାକୁ ଯିବା କଥା ଉଚ୍ଚତା ତାଙ୍କର ବଢ଼ୁନି। ତାଙ୍କର କଥା କହିବାର ଶକ୍ତି ଯେଉଁ ବୟସରେ ଯାହା ହେବା କଥା ଶିଶୁ ଅବସ୍ଥାରେ ସେଇଟା ଗ୍ରୋଥ ହେଉନି। ତା ଭିତରୁ 64% ଛୋଟ ଛୁଆ, ପାଖାପାଖି 62% ମା ରକ୍ତହୀନତାର ଶିକାର ହେଉଛନ୍ତି। ତା ଭିତରେ ବାଳିକା ଝିଅ ଛୁଆମାନଙ୍କର, ଝିଅ ଛୁଆମାନଙ୍କର ଅବସ୍ଥା ଆହୁରି ଚିନ୍ତାର ବିଷୟ। ରକ୍ତହୀନତା, ଅପପୃଷ୍ଟି, କମ୍ ଓଜନ, କମ୍ ଉଚ୍ଚତା, ଏଗୁଡ଼ିକ ଆଜି ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଅନୁସନ୍ଧାନର ସବିଶେଷ ରିପୋର୍ଟକୁ ମୁଁ କୋଟ୍ କରୁଛି। ଓଡ଼ିଶାରେ ମାତୃ ମୃତ୍ୟୁ ଦର ଭାରତରେ 97 ଅଛି, ଓଡ଼ିଶାରେ 119 ଅଛି। ଶିଶୁ ମୃତ୍ୟୁ ମାନେ ନବଜାତ ଶିଶୁ ମୃତ୍ୟୁ ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍ ସର୍ବଭାରତୀୟ ସ୍ତରରେ 26.6 ଅଛି, ଓଡ଼ିଶାରେ ସେଇଟା 36.3, ପାଖାପାଖି 10% ଅଧିକା। ନବ୍ୟଜାତୀୟ ମୃତ୍ୟୁ ସର୍ବଭାରତୀୟ ସ୍ତରରେ 20 ଥିଲାବେଳେ ଓଡ଼ିଶାରେ 27 ଅଛି। 5 ବର୍ଷ ପର୍ଯ୍ୟନ୍ତ ଶିଶୁଟି ସମ୍ବେଦନଶୀଳ ଥାଏ, ସର୍ବଭାରତୀୟ ସ୍ତରରେ 32 ଥିଲାବେଳେ ଓଡ଼ିଶାରେ 41। ଯେଉଁ ବନ୍ଧୁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ବିଭାଗ ନଥିବା, ଦାୟିତ୍ୱ ନଥିବା, କାମ ନଥିବା, ଦାୟିତ୍ୱ ନଥିବା ବିଭାଗର ତରଫରୁ ଘୋଷଣା କରାଯାଉଛି, ସେ ବିଭାଗ ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୁଚ ଶାସକ ଦଳର ବନ୍ଧୁମାନେ ଏଥିରେ ଆତ୍ମସମୀକ୍ଷା କରିବା ଦରକାର। ୟାଠୁ 13 ବର୍ଷ ପରେ ଓଡ଼ିଶା 100 ବର୍ଷ ପାଳନ କରିବ। ଇଏ ଯେଉଁ ଛୋଟ ଛୁଆ ଆଜି ବିଗତ 10-15 ବର୍ଷରେ ଜନ୍ମ ନେଇଛି, ଯାହାର ଅବସ୍ଥା ଗୋଟିଏ ମୁଁ ବର୍ଣ୍ଣନ କଲି ସରକାରୀ ତଥ୍ୟକୁ ଉଦ୍ଧୃତ କରିକି, ଇଏ ପିଲାଟି ଆଗାମୀ 13-23 ବର୍ଷରେ ଓଡ଼ିଶାର ଭାଗ୍ୟ ନିର୍ଣ୍ଣୟ କରିବ। ଏଇଟା 23 ବର୍ଷ ଶାସନର ଉପଲବ୍ଧି ମାନ୍ୟବ, ୟାକୁ ନେଇକି ଏତେ ଆପଣଙ୍କ ଭିତରେ ଦମ୍ଭ।